ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ମୁଖ୍ୟ ସମାଚାର ବନ୍ଦ ହେବନି ଗରିବ କଲ୍ୟାଣ ଯୋଜନା ଦେଶରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତିନି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ଲାଗିଛି ମହର ଉକାକ୍ ସିଉଙ୍କ ଟଙ୍କା ଠକେଇ ମାମଲା ନାଇଜେରିଆରେ ରହିଛି ଗ୍ୟାଙ୍କ୍ ଅପରେଟର୍ ৰাজ্যৰে স্বাস্থ্য ভিত্তিভূমিৰ বাশপাই একাশী জন ডা্তৰ নিযুক্তি মুখ্যমন্ত্ৰীক অনুমোদন মুখ্যমন্ত্ৰী দ্বাৰা জনী পোৰ্টালৰ্চুল একাডেমীৰে নূত ৱেব পোৰ্টাল লোকাৰ্পিত বাহৰ শোভাযাত্ৰা বেলেগ মা গ'ল ট্ৰক দুই মৃত তিনি গুৰুতৰ মালকানাগিৰি টিম চিৰে তো মিছি চাৰি মমতা ভেটিব গণমাধ্যমক এমি কহিলে সুব্ৰমণ্যম স্বামী ପ୍ରିୟ ଜିପ୍ ଧରି ପାଟନା ରାସ୍ତାରେ ବୋଲିଲେ ଲାଲୁ ପ୍ରସାଦ ଯାଦବ କେରଳରେ ପୁଣି ଆସିଲା କରୋନା ଭାଇରସ୍ ଆତଙ୍କ ଏମ୍ସ ନିର୍ଦ୍ଦେଶକଙ୍କ ବୟାନ କହିଲେ ବର୍ତ୍ତମାନ କରୋନାରେ ଦୁଇଟି ଡୋଜ୍ ପ୍ରାଥମିକତା ବୁଷ୍ଟର ଡୋଜ୍ର ନାହିଁ ଆବଶ୍ୟକତା ପ୍ରଦୂଷଣ ହାର ହ୍ରାସ ପାଇବା ପରେ ସରକାରଙ୍କ ନିଷ୍ପତ୍ତି ନଭେମ୍ବର ଅଣତିରିଶରୁ ଦିଲ୍ଲୀରେ ଖୋଲିବ ସ୍କୁଲ୍ रिलान्स जुवेल्वाह ऋतुपे क्लासिक ब्राइड जुवेल्लर शुभारम्भ डिसेम्बर शेष सुधा स्वाभाविक हेबो अन्तर्जातिक विमान चलाचल क्षेत्र रे काम गर्ुवा कर्मचारी केंद्र सरकार को पक्ष एक नूतन योजना लागू जोजना लगु दुई टा नै मिल छ हजार पेन्सन डिसेम्बर दिन दिनपू बंद र ब्याङ्क सेवा ବିପଦରେ ମୁକେଶ ଆମ୍ବାନୀଙ୍କ ଏକ ନମ୍ବର ଧନୀ ଆସନ ଟପିଗଲେ ଗୌତମ ଆଦାନୀ ହ୍ଵାଟ୍ସଆପ୍ରେ ଆସିବ ନୂଆ ଫିଚର୍ ଏଣିକି ସାତ ଦିନ ମଧ୍ୟରେ ହୋଇପାରିବ ମେସେଜ୍ ଡିଲିଟ୍ ଫର୍ ଅଲ୍ ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ଭାରତ ସରକାର କରିବେ ବାଇଶଶହ ତିରିଶ କୋଟିର ଋଣ ଚୁକ୍ତି ଆସନ କଲା ଏ ଡିବି ବ୍ୟାଙ୍କ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଡ୍ୟୁଟିରେ ସିଆର୍ପିଏଫ୍ ଯବାନଙ୍କ ସହିଦ ହେଲେ ପରିବାରକୁ ମିଳିବ ପଇଁତିରିଶ ଲକ୍ଷ ଟଙ୍କା ସରକାର ଦେଲେ ମଞ୍ଜୁରୀ জুনিয়ৰ হকী বিশ্বকে বিজয় অভিযান আৰম্ভ কল বেলিম ইণ্ডিয়া ভৰচেছ নিউজিলাণ্ডৰে ৰোহিত শৰ্মা আৰু বিৰাট কোহলি অনুপস্থিতিৰে প্ৰথম ষ্টেট ষ্টেট টেষ্ট খেলিব ভাৰত